ଆଜି ମୁଁ କଥା କହିମି ଦମନ ସିନେମାଟାର ବକ୍ସ ଅଫିସ୍ କଲେକ୍ସନ୍। ହଁ, ଦମନ ସିନେମାଟା 15 ଦିନରେ କେତେ କଲେକ୍ସନ୍ କରୁଛି। ଦର୍ଶକ ବନ୍ଧୁ, ଦମନ ସିନେମାଟା ରିଲିଜ୍ ହେଇଥିଲା 4 ତାରିଖରେ, ନଭେମ୍ବର 4 ତାରିଖ। ତ ସେଇ ସିନେମାଟା ଏବେ ବହୁତ ହାଇପ୍ କମୁଛି, ଆପଣ ସମସ୍ତେ ଜାଣିଛନ୍ତି। ଆଣ୍ଡ ଦମନ ସିନେମାଟାର ବକ୍ସ ଅଫିସ୍ କଲେକ୍ସନ୍ କେତେ ସେଇଟା ମୁଁ ଆପଣଙ୍କୁ ଆଜି ମୁଁ ପ୍ରୁଫ୍ ଦେମି। ହଁ, ପ୍ରୁଫ୍ ଦେମି। ଏବେ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଜାମଣି ଜାମଣି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ପାଖରେ ରୁହନ୍ତୁ। ତ ଦମନ ସିନେମାର ଟୋଟାଲ 15 ଡେଜ୍, ମାନେ ଦମନ ସିନେମାର 15 ଦିନର କଲେକ୍ସନ୍ ତ ମୁଁ କହିମି, ବଟ୍ ତାରାକେ ମୁଁ ଗୋଟେ ଛୋଟିଆ କଥା କହିବାକୁ ଚାହୁଁଛି। ଜାମଣି ଜାମଣି ସବସ୍କ୍ରାଇବ୍ କରି ନାହିଁ, ସବସ୍କ୍ରାଇବ୍ କରିକି ପାଖରେ ରୁହନ୍ତୁ ଫିଲ୍ମରାଜ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ। ତ ଦମନ ସିନେମା ଆପଣ ଜାଣିଛନ୍ତି ଏବେ ଦମନ ସିନେମାଟା ହିନ୍ଦୀରେ ବି ଡାବିଂ ହେଉଛି। ହଁ, ହିନ୍ଦୀରେ ଡାବିଂ କାଲିଠାରୁ ସୁରୁ ହୋଇଯାଇଛି। ଆଶା କରାଯାଉଛି ଡିସେମ୍ବର ହୋଇ ଦମନ ସିନେମାଟାର ହିନ୍ଦୀ ଡାବିଂ ରିଲିଜ୍ ହେବ ଖୁବ୍ ତାଡ଼ାତାଡ଼ି। ତ ଦମନ ସିନେମାଟା ଓଟିଟି ପ୍ଲାଟଫର୍ମ ବି ଚାଲୁଛି ପ୍ଲାନିଂ। ତ ଦମନ ସିନେମା ହିନ୍ଦୀ ଡାବ୍ ହୋଇସାରିଲେ କିଛି ଦିନ ହଲ୍ରେ ପଡ଼ିବ, 15 କି ମାସେ, 1 ମନ୍ଥ ପରେ ଆଇ ଥିଙ୍କ ସେ ବଛରର, ମାନେ ୟା ପରେ ବଛରର ଦମନ ସିନେମାଟା ଓଟିଟି ରିଲିଜ୍ ୱିଥ୍ ହିନ୍ଦୀ ଡାବିଂ ଗୋଟେ, ଆଉ ଗୋଟେ ଓଡ଼ିଆର, ଦୁଇଟା କିନ୍ତୁ ଲାଙ୍ଗୁଏଜ୍ରେ କିନ୍ତୁ ଆସିବ ଓଟିଟି ପ୍ଲାଟଫର୍ମର ଦମନ ସିନେମାଟା। ତ ମୁଁ କହିବି ଦମନ ସିନେମାଟାର କଲେକ୍ସନ୍ କେତେ। ଦର୍ଶକ ବନ୍ଧୁ, ଦମନ ସିନେମାଟାର ବକ୍ସ ଅଫିସ୍ କଲେକ୍ସନ୍ ହୋଇଥିଲା ଯେବେ ନଭେମ୍ବର 4 ଆଣ୍ଡ ଦ ଓଡ଼ିଶା ବକ୍ସ ଅଫିସ୍ ଦିସ୍ ଫିଲ୍ମ ୱେୟାର ଦ କଲେକ୍ସନ୍ ଅଫ୍ ଦମନ ମୁଭି ୱାଚ୍ ଆବାଉଟ 1 କ୍ରୋଡ଼ 80 ଲାକ୍ସ ୱିଦିନ୍ ଦ ଫାଷ୍ଟ 7 ଡେ। ହଁ, ଗୋଟେ ସପ୍ତାହରେ ସେ କମିଥିଲା ପ୍ରାୟ 2 କୋଟିର ଆପ୍ରୋକ୍ସ 2 କୋଟି ଟଙ୍କା ଗୋଟେ ସପ୍ତାହରେ। ତ 2 ସପ୍ତାହ ଆପଣ ମୁଁ ଦେଖି ପାଉଛନ୍ତି, 2 ସପ୍ତାହର ପ୍ରାୟ 3 କ୍ରୋଡ଼ 20 ଲାକ୍ସ, ମାନେ ଆପ୍ରୋକ୍ସ 3.5 କୋଟି ଟଙ୍କା କରିଥିଲା। ଏପରି 15 ଦିନ, ମାନେ ବୁଝିପାରୁଛନ୍ତି 2 ସପ୍ତାହ ମାନେ 14 ଦିନ ବା ମାନେ 15 ଦିନ। ତ ଆପଣ ବୁଝିପାରୁଛନ୍ତି ପ୍ରାୟ କଛାକାଛି, ଯଦି ମୁଁ ଆଜି ବି ସାନ୍ଡେ ବି ଧରିଲିଏ, ତାହେଲେ ଆଇ ଥିଙ୍କ ମାନେ 4 କୋଟିର ବେଶୀ କଲେକ୍ସନ୍ ହୋଇଛି। ତ ଆଇ ଥିଙ୍କ ଆଶା କରାଯାଉଛି ଏଇ ଦମନ ସିନେମାଟା ମାନେ ଆଉ କିଛି ଦିନ ପରେ 5 କୋଟି ଟଙ୍କାର ମାଇଲ୍ ଫଲୋ କରିବ। ଆଇ ଥିଙ୍କ 3 ୱିକ୍ସ, ମାନେ 3 ସପ୍ତାହ, ମାନେ 7 × 3 = 21 ଦିନ ସିନେମାଟା 5 କୋଟି ଟଙ୍କାର ପ୍ରାୟ ମାଇଲ୍ ଗୋଟେ ଫଲୋ କରିବାକୁ ଯାଉଛି। ତ ଆପଣଙ୍କ ସପୋର୍ଟ ଥ୍ୟାଙ୍କସ୍ ଆ ଲଟ୍ ଦର୍ଶକ ବନ୍ଧୁ, ଯେ ଆପଣମାନେ ସପୋର୍ଟ କରିଛନ୍ତି ଏଇ ଦମନ ସିନେମାଟାକୁ। ତ ଦମନ ସିନେମାଟା କିନ୍ତୁ ବହୁତ ଭଲ କଲେକ୍ସନ୍ କରୁଛି, ଆଣ୍ଡ ଆଶା କରାଯାଉଛି ଦମନ ସିନେମାଟା ଆହୁରି ଭଲ କଲେକ୍ସନ୍ କରିବ। ତ ବୁଝିପାରୁଛନ୍ତି ଦମନ ସିନେମାଟା, ଯେ ଦମନ ସିନେମାଟା ଗୋଟେ 3 ୱିକ୍ର ମାନେ ପ୍ରାୟ 21-22 ଦିନର କିନ୍ତୁ ସେ କିନ୍ତୁ 5 କୋଟି ଟଙ୍କାର କିନ୍ତୁ ମାଇଲ୍ ଫଲୋ କରିବାକୁ ଯାଉଛି। ହଁ, ଏପରି ଦମନ ସିନେମାଟା ଗୋଟେ ସତ୍ୟ ଘଟଣା ଦ୍ୱାରା ସିନେମାଟା ତିଆରି ହୋଇଥିଲା। ତ କେହି ଭାବି ପାରିଥିଲେନି ଯେ ଏଇ ସିନେମାଟା ଏତେ କଲେକ୍ସନ୍ କରିବ। ଏପରି ମୁଁ ଗୋଟେ ଛୋଟିଆ କଥା କହିବାକୁ ଚାହୁଁଛି, ଦମନ ସିନେମାଟା ବହୁତ ଭଲ କଲେକ୍ସନ୍ କରୁଛି। ଯାମାନେ ଦେଖିନାହାନ୍ତି, ମୁଁ ହାମ୍ବେ ରିକ୍ୱେଷ୍ଟ କରିମି କହିମି, ଯାହାକି ଦେଖନ୍ତୁ ଆପଣଙ୍କର ନିୟରେଷ୍ଟ ଥିଏଟର୍ର, ଯାହା ନାଁ ଦମନ। ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ଲାଇକ୍ ସେ ସବସ୍କ୍ରାଇବ୍ କରିବେ। ଡେସ୍କ୍ରିପ୍ସନ୍ରେ ମୋର ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମ୍ର ଲିଙ୍କ୍ ଅଛି, ସେଠି ଯାଇକି ଆପଣ ମୋ ହାତରେ ଗୁପଚୁପ୍ କରିପାରନ୍ତି। ଲଭ୍ ୟୁ, ଟେକ୍ କେୟାର୍, ବାଏ ବାଏ।